ବାବୁ ବି ଛଡ଼ଉଛି ରସୁଣ ଛଡ଼ା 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 ପୁରା ଲାଗି ପଡ଼ିଛି ଖାଇବ ଲାଗି ଆଉ ମାଂସ ପରି ଲାଗେ ନା ନାଇଁ ବାବୁ ନମସ୍କାର ଜୟ ଜଗନ୍ନାଥ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆଜି ଆମେ ମାଂସ ପରି ଲାଗୁଥିବା ଇଞ୍ଚଡ଼ ତରକାରୀ କାଟିବା ପ୍ରଥମେ କାଟ କାଟ ତେଲ ଟିକେ ଲଗେଇତେ ହେବ ହାତରେ ନହେଲେ ଅଠା ଲାଗିଯିବ ତେଣୁ ତେଲ ଲଗେଇତେ ହୁଏ ଟିକେ ନହେଲେ ଅଠା ଲାଗିବ କାଟୁ କାଟୁ ଆରେ ତରକାରୀ କରିବା ମାଂସ ପରି ଲାଗେ ଆରେ ଦେଖ ଖାଇବୁନି ଦେଖୁଛୁ ଏଇଟା ଅଠା କେମିତି ହେଇଛି ଲଗେଇଦେବି ମୁହିଁରେ ଲାଗିବ ବାଲି ଫାଲି ନହେଲେ ଲାଗିବ ତାକୁ ପୁରା ଫାଳିଦେ ଫା ଦେଖା ଦେଖା ଦର୍ଶକମାନଙ୍କୁ ଦେଖିବା ଏମିତି ଅଠା କେମିତି ବାହାରୁଛି ଦେଖ ଲୁକି ଲୁକି ଧୂଳିମୁଳି କରିବନି ଏଟା ତ କାଟି ସାରିଲା ପରେ ଧୁଆ ହେବ ନା ନାଇଁ କୁକୁଡ଼ା ଦେଖ ଏ ପାଖରେ ଘୁରୁଛି ମିଶେଇ ଦେବା ନା କି କୁକୁଡ଼ା ମାଂସ ମିଶେଇଲେ ବହୁତ ଭଲ ଲାଗେ ନା ମିଶେଇବାନି ମାଂସ ପରି ଲାଗେ ଆଉ ଲାଗେ କି ପାଇଁ ମିଶେଇ ମିଶେଇବାନି କୁକୁଡ଼ା ବି ସାନ ଅଛନ୍ତି ଏଇଟା ଗୋଟେ ବଢ଼ିଆ କୁକୁଡ଼ା ଏଇଟା ଦୌଡ଼ି ବହୁତ ବଡ଼ ବଡ଼ ହେଇଥିଲେ ମିଶେଇଥାନ୍ତି କୁକୁଡ଼ାର ସାନ ବହୁତ ସାନ ଅଛି ସେଇଆକୁ ମିଶେଇବାନି କେମିତି ଛଡ଼ା ହେଉଛି ତାର ଚୋପାଟା ଦେଖନ୍ତୁ ପୁରା ଉପରେ ଉପରେ କାଟି ଦିଆହେଉଛି ତାପରେ ଭିତରେ ଶିର ଭଳିଆ ଅଛି ତାକୁ ମଧ୍ୟ କାଟିଦେବେ ନହେଲେ ଖାଇବାକୁ ଭଲ ଲାଗିବ ନାହିଁ କଷା କଷା ଲାଗିବ କଷା କଷା ଲାଗିବ ହାତରେ ଟୋଟାଲ ମାନେ ଇଏ ଲାଗୁନି ଅଠା ଲାଗୁନି ତେଲ ଲଗାଇଛି ହଁ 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 ବ୍ୟସ୍ତ ହଁନି ବ୍ୟସ୍ତ ହଁନି ଖାଲି ଆଉ ସେମିତି ବର୍ତ୍ତମାନ ଚପା ଛଡ଼ା ସରିଲା ପିସ୍ ପିସ୍ କରି କଟା ହେବ ହଁ ବର୍ତ୍ତମାନ ପୁରା ଚପା ଛଡ଼ା ସରିଗଲା କଟା ହେବ ବର୍ତ୍ତମାନ ଇଏ କାଟ ମୁଁ ତେଲ ଲଗେଇନି ମୋ ହାତରେ ଭଲ ଲାଗିବ ନିଆଁ ଜଳେଇ ଦେଇଥିବା ଟିକେ ଭଲକି ଅଙ୍ଗାର ଫଙ୍ଗାର ହେଇଯାଇଥିବ ବର୍ଷା ହେଇଗଲା ଆଉ କ'ଣ କରିବା ଖରାଦିନରେ ନିଆଁ ବି ଠିକ୍ସେ ଜଳୁନି କାଠ କାଠ ଓଦା ହେଇଯାଇଛି ବର୍ଷାରେ ଆଉ ଜଳୁ ଟିକେ ଭଲକି ଜଳୁ ରସୁଣ ମସଲା ଜିରା ଫିରା ସବୁ ଅଛି ଅଦା ଫଦା ପିଆଜ କଟା ହେଇଯାଇଛି ଠିକ୍ ଅଛି ଅଦା କରିବା ଆଳୁ
ଆଉ ମିଶେଇବା ନା ମିଶେଇବା ଆଉ ଦୁଇଟା ଫଳ ମିଶେଇ ଦିଅ ପରେ ସବୁ ରେଡ଼ି ହେଇକି ଅଛି ତେଲ ମେଲ ସବୁ ରେଡ଼ି ରସୁଣ ଛଡ଼ାଇଲି ଚଡ଼ ଗୋଟା ସରି ଯାଇଛି ପୁରା ଟିକେ ଟିକେ ମଞ୍ଜି ହେଇଛି ଏଇଟା ଭଲ ଲାଗିବ ଆଉ ଦେଖନ୍ତୁ ମୋ ହାତରେ ବି ଟିକେ ବି ଅଠା ଲାଗିନି ଚଡ଼ ଗୋଟା ତ ସରିଲା ମୋର ରସୁଣ ଫସୁଣ ବି ଛଡ଼େଇ ସାରିଲି ମସଲା ବି ରେଡ଼ି ହେଇଗଲା ଆଳୁର ସ୍ୱାଦ ବି ପୁରା ମାଂସ ପରି ହେଇଯିବ ମିଶିଯିବ ନା ତା ସାଙ୍ଗରେ ବାବୁ ବି ଛଡ଼ଉଛି ରସୁଣ ଛଡ଼ା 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 ପୁରା ଲାଗି ପଡ଼ିଛି ଖାଇବ ଲାଗି ଆଉ ମାଂସ ପରି ଲାଗେ ନା ନାଇଁ ବାବୁ ପାଣି ଦେଇ ପ୍ରଥମେ ସିଝେଇବା ନହେଲେ କଷା କଷା ଲାଗିବ ସିଝେଇଲେ କଷା ଜିନିଷଟା ବାହାରିବ ହଁ ସିଝେଇଲା ମାନେ କଷା ଜିନିଷଟା ବାହାରିବ ଆଉ ପାଣି ଦେବେ ଦେଖି ଲୁଣ ଦେଇଦେଲେ ହବନି ଲୁଣ ବି ଦେଇଦେବା ହଳଦୀ ଫଳଦୀ ଦେଇଦେଲେ ବି ହବ ନାଇଁ ହଳଦୀ ହଳଦୀ ଦେଇଦେବା ହଳଦୀ ପରେ ଦେବା ହଉ ସିଝି ଯାଇଛି ବର୍ତ୍ତମାନ କରେଇରୁ ଚଡ଼କୁ ବାହାର କରିବା ସିଝି ଯାଇଛି କଷା ପାଣିରେ ଢାଳି ଦେବା ଜିରା ପଡ଼ିଥିଲା ପ୍ରଥମେ ପିଆଜ ପଡ଼ୁଛି ପିଆଜ ସିଝି ଆସିଲା ଗୋଲ୍ଡେନ୍ କଲର୍ ହେଇ ଆସିଲା ହଁ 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 ବର୍ତ୍ତମାନ ଜିରା ଗୁଣ୍ଡ ପକାଅ ଜିରା ପୁରା ପେଷ୍ଟ ପେଷ୍ଟ ବନା ହେଇଛି ବାସ୍ନାରେ ପୁରା ବଢ଼ିଆ ଆସୁଛି ଏବେ ଅଦା ଆଉ ରସୁଣ ବର୍ତ୍ତମାନ
ରସୁଣ ପେଷ୍ଟ ପକାଅ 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 ପାଣି ଟିକେ ଲାଗିବ ଅଳ୍ପ ହଁ ବର୍ତ୍ତମାନ ସିଝା ହେଇଥିବା ଇଞ୍ଚଡ଼କୁ ପକାଇବା ଏକାଥରେ ଢାଳି ହେବନି ସିଝେଇବା ବେଳେ ଅଳ୍ପ ଲୁଣ ଲଗା ହେଇଥିଲା ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଲଗାଇବା ଚିନି ଲଗାଇବା ଏବେ ଘାଣ୍ଟି ଦେବା ଘାଣ୍ଟି ଦେବା ମାନେ ଟିକେ ଭଲକି ଘାଣ୍ଟ ଘାଣ୍ଟିକରି ମିଶାଇ ଦିଏ ଏବେ ଅଳ୍ପ ପାଣି ଦେବା ପାଣି ପୁରା ବେଶୀ ଦରକାର ଦେଇଦିଏ ପୁରା ଢାଙ୍କି ଦେବା ହଉ ଟିକେ ଦେଇଦି ଟିକେ ଲଗେଇ ଦିଅ ପାଞ୍ଚ ଟଙ୍କାର ହେବି ସବୁ ଏବେ ଢାଙ୍କି ଦେବା ଢାଙ୍କି ଦେବା ସେଟାରେ ଲଗେଇଛୁ ହେଇଗଲା ବୋଧେ ବଢିଆ ଦେଖାଯାଉଛି ତ ଗରମ ମସଲା ଦେବା ଗରମ ମସଲା ଦେଇଦେବା ସିଝି ଯାଇଛି ବର୍ତ୍ତମାନ ତାପରେ ଚିକେନ୍ ମସଲା ଦେଇଦେବା ହେଇଗଲା ଏବେ ଓହ୍ଲେଇବା ଓହ୍ଲା ଓହ୍ଲା ବହୁତ ଟେଷ୍ଟି ମାଇ ବାବୁ ଇଞ୍ଚଡ଼ି ତରକାରୀ ବହୁତ ଟେଷ୍ଟି ମାଂସ ପରି ଲାଗୁଛି ବନ୍ଧୁ ହଁ ରସ ବନ୍ଧୁ ଖାଇ ଦେଖନ୍ତୁ ତ ଆପଣମାନେ କରିକି ମାଂସ ଫେଲ୍ ମାରିଯିବ ପୁରା ସୁପର ଥରେ ଖାଇଲେ ଭୁଲି ପାରିବେନି ଜୀବନ ସାର ମୋ ଫେଭରେଟ୍ ପୁରା ଇଞ୍ଚଡ଼ି ତରକାରୀ ବହୁତ ଟେଷ୍ଟି ଲାଗୁଛି ତ ଶନିବାର ଦିନ ବି ଆମର ଇଞ୍ଚଡ଼ି ତରକାରୀ ହେଇଥିଲା ଆମର ଏଇ ଛୁଆଟି ସ୍କୁଲକୁ ଯାଇଥିଲା ସେଦିନ ଶନିବାର ଥିଲା ଆସିକି ଦେଖିଲା ବେଳକୁ ଆଉ କିଛି ନାହିଁ ମୋ ପାଖରେ ଥିଲେ ସବୁ ଖାଇ ସରେଇ ଦେଇଛନ୍ତି ଇଏ ଆସିକି ଦେଖିଲା ବେଳକୁ କରେଇରେ ଫାଙ୍କା
ତେଣୁ ଆମେ ଚାହିଁଲେ ଆଉ ଗୋଟେ ନେଇ ଆସିବା। ତେଣୁ ଗତକାଲି ଶନିବାର ଥିଲା, ଆମ ଏଠି ପାଖରେ ଗୋଟେ ହାଟ ହୁଏ, ସେ ହାଟରୁ ନେଇ ଆଣିଲି। ତାପରେ ଏଇ କରା ହେଇକି ବର୍ତ୍ତମାନ ଠିଆ ହେଉଛି। ତୁ ଆଜି ଭଲକି ଖା, ପୁରା ପେଟ ପୁରେଇକି ଖା, ଦମେଇକି ନା ଜମେଇକି ଖା, ଦେଖାଉଛୁ ଖା। ଆଉ ଥରେ କହିଦେ ବାଏ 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 ବାଏ। କହିଦେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। କହିପାରୁନି।